ସାହିତ୍ୟର ଗୋଟେ ଲେଖା ନାହିଁ ସୁନ୍ଦର ତୃପ୍ତିର ଅବସାଦ ନାହିଁ ଯେତେ ଦେଖୁଥିଲେ ନୂଆ ଦିଶୁଥାଏ। ଆଜି ସକାଳର ସେଇ ସୂର୍ଯ୍ୟୋଦୟ ସେଇ ସକାଳ ଦେଖୁନାହାନ୍ତି କେତେ ସୁନ୍ଦର ଲାଗୁଛି, ମନ ପୁରା ପ୍ରଫୁଲ୍ଲିତ ହେଇଯାଉଛି। ଛାଡ଼ନ୍ତୁ, ବହୁତ ହେଇଗଲା କାବ୍ୟ କବିତା ସାହିତ୍ୟ। ଚାଲନ୍ତୁ ଆଜି ଟିକେ ଯିବା ଶିବ ମନ୍ଦିର, କାରଣ ଆଜି ହେଉଛି ପରା କାର୍ତ୍ତିକ ମାସର ତୃତୀୟ ସୋମବାର। ତାପରେ ଆମେ ମା ପୁଅ ରେଡ଼ି ହେଇକି ଏକା କଲର ଡ୍ରେସ୍ ପିନ୍ଧିକି ଯାଇଥିଲୁ ଟିକେ ପ୍ରଭୁ ଶିବଙ୍କ ମନ୍ଦିରକୁ। କାର୍ତ୍ତିକ ମାସଟା ଟିକେ ଶିବ ଦର୍ଶନ କରିକି ପୁଣ୍ୟ ଅର୍ଜନ କରିବାନି। ତାପରେ ଯାଇକି ମନ୍ଦିରରେ ପହଞ୍ଚି ଗଲା ବେଳକୁ ମନ୍ଦିର ଯେଉଁ ଭିଡ଼, ସେଇଥିରେ ଆମେ ଟିକେ ଲୋକଙ୍କୁ ସାଇଟ୍ ମାଗି ଦେଇକି ପହଞ୍ଚି ଯାଇଥିଲୁ ଟିକେ ପ୍ରଭୁଙ୍କ ପାଖରେ। ତାଙ୍କୁ ଟିକେ ନିଜର ଦୁଃଖ ବିନତି ଜଣେଇ ଦେଇ ଆସି ଆମେ ପହଞ୍ଚି ଯାଇଥିଲୁ ପରିବା ମାର୍କେଟରେ। ପରିବା ମାର୍କେଟରେ ସୁଦ୍ଧା ସୁନ୍ଦର ସୁନ୍ଦର ଫ୍ରେଶ୍ ଫ୍ରେଶ୍ ପରିବା ଦେଖିଲୁ, ହେଲେ ଆଣିପାରିଲୁନି ସାଙ୍ଗମାନେ। ଏତେ ରେଟ୍ କୁହନ୍ତୁନି କୁହନ୍ତୁନି। ସ୍ୱାମୀ କହିଲେ ଚାଲ ଶାଗ ନେଇକି ପଳେଇବା, ସେଇ ଶାଗ ଭଜା ଦେଇକି ଆଜି ଖାଇଦେବା। ତାପରେ ଆସିକି ଘରେ ପହଞ୍ଚିକି ବନେଇ ଦେଇଥିଲି ଟିକେ ଚା ସହିତ ପରଟା। ତାକୁ ଆମେ ବ୍ରେକଫାଷ୍ଟ କରିଦେଇକି ଟିକେ ସମୟ ମୁଁ ରେଷ୍ଟ ନେଇଯାଇଥିଲି। ତାପରେ ବନେଇ ଦେଇଥିଲି ମୁଁ ପୁରା ଗୋଟେ ସାତ୍विକ ଭୋଜନ, ଯେଉଁଥିରେ ଥିଲା କି ଅରୁଆ ଡାଲମା, ଝୁଡ଼ଙ୍ଗ ଆଳୁ ଭଜା, ଆଉ ଅରୁଆ ସହିତ ଖଟା ଟିକେ ନହେଲେ କ'ଣ ହବ। ସେଇଥିପାଇଁ ଟିକେ ଓଉ ଆମ୍ବିଳଟେ ବନେଇ ଦେଇଥିଲି। ସେଇ ଓଉ ଆମ୍ବିଳକୁ ଆଣିକି ତା ଦେହରେ ଟିକେ କଞ୍ଚା ଲଙ୍କା ଆଉ ଲୁଣ ପକେଇ ଦେଇକି ଚକଟି ଦେଲା ପରେ, ତାକୁ ଗୋଟେ ଥର ହାମ୍ପୁଡ଼ି ଦେଲା ପରେ ଭାତ ସିଧା ଯାଇକି ପେଟରୁ ପହଞ୍ଚିଗଲା ତଣ୍ଟିରେ। ରହିଲି, ବାଏ ବାଏ, ଜୟ ଜଗନ୍ନାଥ।